हाथी उड़ गोंडा उड़ साप उड़ तू उड़े ना तू उड़े साप उड़े गुड मॉर्निंग एवरीवन आज तो सकाल सकाल आम बाहर रेडी मु काल तो ये देखो शोची से दी जन उठी सारे ये शोची ये भुवनेश्वर कम अच्छी तो चलतु नना भी आसी सब देखाई नहीं कि सेठू जा कौन के खाईगला आसु आसुआ गुंडामा गेंडामा ओध खाई न खाई खिया पिया सर बाहर मास्टर कैंटीन आड़े बुल पड़े आस मत बचे न बचे आनी मोर गाड़ी चला देखी नना गला डरी ताकू देखी मुझे देली गाड़ी के मोड़ी से नना गला चिड़ी तापर कहले कि आस्ते आस्ते चला गाड़ी नहले मु जीवी पड़ी अभी मजा आएगा ना भिड़ो गाड़ी बिहार हो गला के बाट ओके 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 सबुले ट्राफिक पकड़ बाटर आस पड़ा राम मंदिर देखु तार व्यू केते सुंदर तापर आम कम दाम सब सारी आम बाहरी गलु आम बासस्थान को गुड़ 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 रिमोहाल मांडा रिमोहाल मांडा आम गाँव जगार आम पहुँची जाइछु देखुनु कौ कौ मारदेला सेटा आम गाँव तली आसु पुलिस स्टेशन आम धर्मशाला 2000 years later मैंने देख गोटे भोसड़ी वाला खाइबार रोषे कर कि लाज आस खुशी तू कौन कर रोषे से दुटा भल कैमेरा ना मूर्ख तो कही तू आसबू फटो उठा ना तू कही ठीक अच्छे मन तू कह फ्री कह कैमेरा कौन तोर नुहे मो कैमेरा तोर नुहे मु मना कर तू शला अगांडिया मनीष देखिए तो छोड़ी तो हम होंगे क्योंकि हम छोड़ी हैं छोड़ी हैं हम चाड़ी चिड़ देंगे भोसड़ी का ठीक है मत देखो विदा कर दो एमबी सांग को देख मत डाक आज खाइबू पेली दे तू गजब बेइज्जती है तू ये शुणु टे तो शुण टे कथा सन्या सन्या शुणुनु गोटे कथा शुणुक जा तू ना तू ये आज मुझे पशि ना लक्ष्मी ये बास करती टे One eternity later ये जो पिलाटा देखुं या थोड़े मुझे आम घर को नहीं खरा टाइम ये श्रीमा अरविंद को फोटो देखो जी तो जेज जो ना मुझे कोई नहीं मुझे बा पटर देख मो जेज को पटर माल दिए डाण पटर माल दिए सोने जो फोटो दाना मुझे जेज सनी लन तो एत बल बयस बोल के तू कौन घिजुड़ चुके हैं रो वो तो काढ़ी
देंगे हम किलिंग तोड़म बड़म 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 ତା ଆଖି ଗୁଡ଼ା କ'ଣ ଜଳୁଛି କିରେ ଏମିତି? କୁକୁର ଆଖି ଜଳେଇବା ରାତିରେ ଦେଖିଆ ନା ବେ ତା ଆଖି ଜଳୁନି। ତୋ ଆଖି ଦେଖିଆ ନା ତୋ ଆଖି ଦେଖିଆ ମୋ ଆଖି ଜଳୁଛି ମୋ ଆଖି ଜଳୁଛି ଦେଖିଆ। ଆମେ ପା ସବୁ ମଣିଷ ନା ମୋ ଆଖି ମୋ ଆଖି ଜଳୁନି। ମୋ ଆଖି ଦେ Rimohal manda. ଆଖି ଜଳୁଛି ଦେଖିଆ। ଆଖି କ'ଣ ହେଇଗଲା ହଁ ଏବେ ବେଶୀ ଟାଇମ୍ କୁକୁର ଚାହିଁ ପାରେନି ଲାଇଟ୍ ଏଇଟା ତ ବାବା ଛଡା ହବ। ସୁମନ ଚୁଟି ଫୁଟି କିଛି କାଟୁନି ବୁଲୁଛି ବାଳ ଆସ ଆସ ଆସ। ହାତୀ ଉଡୁନି ଯେ ତୁ ଭୁଲ ଉଡ଼ିଲୁ ତୁ ମାଡ଼ ଖାଇବୁ ଦର୍ଶକ ବନ୍ଧୁ ଆପଣ ବି ମାଡ଼ ଖାଇବେ ଦର୍ଶକ ବନ୍ଧୁ ତଳକୁ ଅନାନ୍ତୁ ଏଇଟା ଲାଗି 4 ଥର କହିଲେନି କ୍ୟାମେରାମ୍ୟାନ୍ ସେଟିଂ ନୁହେଁ କ୍ୟାମେରା ରୁଲ୍ କହିଦେଉଛି ମୁଁ ଯାହା ବି କହିବି ଯିଏ ଉଡ଼େ ସେ ଉଡ଼ିବା ପାଇଁ ବାଧ୍ୟ ଯଦି ନ ଉଡ଼ିଲେ ସେ ମାଡ଼ ଖାଇବ ଆଉ ଯଦି ଯିଏ ନ ଉଡ଼େ ସେ ଯିଏ ଉଡ଼ିଲା ସେ ତ ଡେଫିନେଟଲି ମାଡ଼ ବୁଝିପାରିଲ। ଯଦି ଚଢ଼ି ଉଡ଼ କହିବି ଚଢ଼ି ମାନେ ସେ ପିନ୍ଧିଆ ଚଢ଼ି ନୁହେଁ ଓଡ଼ିଆ ଚଢ଼ି ଗୋଟେ ପକ୍ଷୀ ଉଡ଼ କହିନି ମାନେ ତୁ ଉଡ଼ତେ ବାଧ୍ୟ ଉଡ଼େ ସେ ଉଡ଼େ ମାନେ ଉଡ଼ିବ ଯେ ନ ଉଡ଼ିଲା ଇଏ ଉଡ଼ିଲାନି ଇଏ ମାଡ଼ ଖାଇବ ଏଇଭଳିଆ କରିବ ମାଡ଼ ଖାଇବନି ନୁହେଁ ଶୁଣ କହିସାରି ଏକ୍ସାମ୍ପଲ୍ ଦେଉଥିଲି ଯଦି ହାତୀ ଉଡ଼ କହିନି ଯଦି କିଏ ଭୁଲ ଉଡ଼ିଦେଲା ମାଡ଼ ଖାଇବ ନା ରୁଲ୍ ଆଉ ଗୋଟେ ଚେଞ୍ଜ ରୁଲ୍ ଚେଞ୍ଜ ଅଲ୍ଟରନେଟ୍ ହଉଛି ହାତୀ ଯିଏ ଉଡୁ କହିବ ମାନେ ଉଡୁ ଉଡେ। ଏଇ ମାଡ଼ ଖାଇବ ମାଡ଼ ଖାଇବ Rimohal manda. ତୁ ବି ଉଡ଼ିବୁ ଆଜି କହୁଛି ସ୍ପିଡି ସ୍ପିଡି ହେଲା। ହାତୀ ଉଡ଼ Rimohal manda. ସେଇ ରୁଲ୍ ତ ହାତୀ ଉଡ଼ ଏଇ ଲେଟ୍ ଉଡ଼ ସେ ବା ବଡ଼ ହାତୀ ସେ ବା ବଡ଼ ହାତୀ ଲ୍ୟାଣ୍ଡ କରିବାକୁ ଡେରି ହବ ନା ନାହିଁ ଏଟେ ଟାଇମ୍ ଲ୍ୟାଣ୍ଡ କରିବ ନା କହୁଛି ସେ ବା ବଡ ହାତୀ। ଅଲ୍ଟରନେଟ୍ ପାରା ଉଡ଼ ଆରେ ମୋ ପାରର ଡେଣା ଦିଟା ଭାଙ୍ଗି ଯାଇଛି। ଇଣ୍ଡିଆ ଚଢ଼ି ଉଡ଼ ବେ ଅଲ୍ଟରନେଟ୍ ପରା ମାନେ ଉଡ଼ିବ ନା ନା ଏଟା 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 ହେଲା ଏ ଯୋଉ ରୁଲ୍ ରେଗୁଲେସନ୍ ନା ରୁଲ୍ ସେ ରୁଲ୍ କହ ଅଲ୍ଟରନେଟ୍ ଅଲ୍ଟରନେଟ୍ ସାଇକେଲ ଉଡ଼ ମୋ ସାଇକେଲ ଜରୁରୀ ହାତୀ ଉଡ଼ ଗଣ୍ଡା ଉଡ଼ ସାପ ଉଡ଼ ତୁ ଉଡେଇନୁ ସାପ କୋଉଠି ଉଡେଇ ଆଉ ସାପ ଉଡ଼ିକି ଭୁଲ କଲା ଜାଣିପାରୁନି ନିଜେ କହୁଛି ନିଜେ ଉଡୁ ଗଛ ଉଡ଼ ମେଣ୍ଢା ଉଡ଼ କିସ କହୁଛୁ ମେଣ୍ଢା ମତେ ଗେଣ୍ଡା ସିଏ ବି ଉଡ଼େ କାଳୁ ଉଡ ତୁ କି କହିବୁ ମୁଁ କହୁଛି ସାଇକେଲ ଉଡ଼ ଗାଡ଼ି ଉଡ଼ ଚଢ଼ି ଉଡ଼ କହିଥାନ୍ତୁ କନଫ୍ୟୁଜ ବ୍ରୋ କହୁନୁ ଆଉ ଜାଣେନି ମୁଁ ଜାଣେ ଆଉ अबे जल्दी बोल कल सुबह पनवेल निकल ଆଉ ପଶୁ ପକ୍ଷୀ ନା ବୁଲିଛି ହାତୀ ଉଡ଼ ସେଇ ଗୋଟେ ହାତୀ ଆଉ କେହି ନାହାନ୍ତି ଇଏ ଉଡ଼ିଲା ଲାଷ୍ଟ ଆରେ ଖୁସି ଏବେ ଏବେ ତୁ କହିବୁନି ଏବେ ନିଖିଲ କହିବ ନିଖିଲ ରୁଲ୍ ଇଜ ରୁଲ୍ ଆଉ ସ୍ପିଡି ସ୍ପିଡି କହିବୁ ତା ବେଳେ କହିବୁନି ଭାବିକି ବାଘ ଉଡ଼ ଭାଲୁ ଉଡ଼ ହାତୀ ଉଡ଼ ଗଣ୍ଡା ଉଡ଼ ବାଇଚଟିଆ ଉଡ଼ ପାରା ଉଡ଼ ଶୁଆ ଉଡ଼ ସାପ ଉଡ଼ ତୋର
ଚାଲୁଛି କଣ ନା, ନା, ଉଠି ସାଙ୍ଗେ ମୁଁ ସେଇଭଳିଆ କଲେ ମୋର। ଚାଲୁଛି କଣ ମୋର ଏଇଭଳିଆ କଲେ ନା ସାପ ହଲିବନି। କାଳିଆ କା ଉଡୁ ଏ? କାଳିଆ କାଉ ଉଡୁ। ମତେ ଶୁଭିଲା କାଳିଆ କା। नी मोहाल मांडा ଶୁଭୁନି ତୁ ଭଲ। କାଳିଆ କା ଉଡୁ କହିଥିଲା। ଆମ ବାଳ ଶୁଭୁନି କିଛି କାଳିଆ କାକା। କାଳିଆ କାକା। ଅଭିଜିତ ସାର୍ ଉଡୁ ଏଟା ଅଲ୍ଟରନେଟ୍ ହେଲା ମାନେ ଅପୋଜିଟ୍ ଭାଷା କର ଗୋଟେ ରୁଲ୍ ରେଗୁଲେସନ୍ ତମ ଇଚ୍ଛା ଚେଞ୍ଜ ହବ। ଆଉ ସିଷ୍ଟମ है भाई सिस्टम ठीक है ଆଉ ଥରେ କରିବା ହେଲା ତୁ ଉଡ଼ିବୁ ଶିଖ ଅଭିଜିତ ସାର୍ ଉଡୁ ଭାଷା କର ଷ୍ଟାର୍ଟିଂ କିଛି ନାହିଁ କିଛି ଉଡୁ ଫୁଡୁ ଫାଡ नी मोहाल मांडा ସାର୍ ଉଡୁ ସେ ଉଡେ କି ସାର୍ ତାର? ରେସ୍ପେକ୍ଟ ବ୍ରୋ ରେସ୍ପେକ୍ଟ ସାରା ପାଇଁ ଉଡେ ତାହେଲେ ସୁମନ ମାଇପ ଉଡୁ ସୁମନ ଡ୍ୟାସ୍ ଉଡୁ ଡେସ୍ ସୁମନ ଡ୍ୟାସ୍ ଉଡୁ ସୁମନ ଡ୍ୟାସ୍ ଉଡୁ ହାତୀ ଉଡୁ ଗେଣ୍ଡା ଉଡୁ ବାଘ ଉଡୁ ମୟୂର ଉଡୁ ପୁଅଟା ଗେଣ୍ଡା ଉଡେଇଲାନି ମୁଁ କହୁଛି ହେଲା ବାଲୁଡ କୁଆଡୁ ମୋର ଉଡଉନ କଣ ପାଇଁ ମୁଁ ଉଡେଇ ଦେଇଥିଲି ମଝିରେ କଣ ନୂଆ ଗେମ୍ ଯେ ଏଟା ଗୋଟେ ଗୋଟେ ପକେଇଛୁ ଇଚିରି ମିଚିରି ଯାହାର ଆଗେ ଇଚିରି ମିଚିରି କଣ ବେ ବେ ନା ମୁଁ ତ କହୁଛି ଇଚିରି ମିଚିରି ମୁଁ କହିବି ସେଇଟା ଯାହାର ଆଗେ 5ଟା କଲେ ସିଏ ୱିନର 5ଟା ଏଇଭଳିଆ ମୁଁ କହିବି ତୁମେ ଦେଖ ଏଇଭଳିଆ ଗୋଳେଇବି ଇଚିରି ମିଚିରି ଧାଇଁ ଚିରି ଚିରି ଛାଞ୍ଚୁଣି ଗଲା ଉତ୍ତର ପାଣି ବୋହୁଥିଲା ପିତ୍ତଳ ଖଣ୍ଡିକା ହଜିଲା ଟିନ୍ ଟିନ୍ ବାଜିଲା ଘୁରିବନି ଆରେ ଘୁରିବ ନା ମୁଁ କହିନି ଘୁରିବ ମୋର ଏଇଟା ଗୋଟେ ତାପରେ ଷ୍ଟାର୍ଟ ହେଲା ଇଚିରି ମିଚିରି ଧାଇଁ ଚିରି ଚିରି ଛାଞ୍ଚୁଣି ଗଲା ଉତ୍ତର ପାଣି ବହୁଥିଲା ପିତ୍ତଳ ପିତ୍ତଳ ଖଣ୍ଡିକା ହଜିଲା ନାକ ଟିନ୍ ଟିନ୍ ବାଜିଲା मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं करना क्या चाहता है ठीक है निखिल ये आशुतोष ଆମେ ଏଠି ଖେଳୁଥିଲୁ କାଉ ଉଡ୍ ଛେଳି ଉଡ୍ ସିଏ ଗୋଟେ କ'ଣ କହିବି ବିଜନେସମ୍ୟାନ୍ ଆଖି ଯୋଡୁଯିଆ ତାହେଲେ ସିଏ ବି କୁକୁର ତ ଭାଇ ଆଉ ଭଉଣୀ ମାନେ ଶୋଇ ପଡ଼ିଆ ଦେଲା ଗୁଡ୍ ନାଇଟ୍ ଏ କାଳୁ ମରିଗଲାଣି ଦେଖ ଏଠି ଢଳଉଛି ମରିଯିବ ଆଉ 2 ମିନିଟ୍ ପରେ ସେ ମରିବ ଭାଇ ଶୋଇଯା ରବେ ଭାଲୁ नी मोहाल मांडा ଲାଇଟ୍ଟା ହଉ କର ଶୋଇଯା ଗୁଡ୍ ନାଇଟ୍ ଭାଇ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅ ନ କରିବି ଯଦି କଥା ବହୁତ ଖରାପ ଲାଇକ୍ ସେୟାର କରିଦେବ କଥା ପ୍ରବଳ ଖରାପ କ'ଣ କଥା କର ମାରିବୁ ରାଗିଯିବି ଆଉ କ'ଣ କରିବି ଆଉ ତୁ ରାଗିଲେ ତ ଦାଡ଼ି ହେଇଗଲା କରିଦିଅ କାହିଁ ଚିଲଉଛୁ ଶୋଇବା ଗୁଡ୍ ନାଇଟ୍